ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ଟାଙ୍କୁଣୀ ଚୁନା ନଦୀରେ ଥିବା ମା କ୍ଷେତ୍ରବାସୀଙ୍କ ପୀଠରେ ବେଶ ଧୁମଧାମରେ ଆରମ୍ଭ ହୋଇଛି ମକର ମେଳା। ମନ୍ଦିରରେ ସାଜସଜ୍ଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ଦର୍ଶକମାନଙ୍କୁ ବହୁ ଆନନ୍ଦିତ କରିଛି। ଏଥିସହ ମନ୍ଦିରରେ ହୋମଯଜ୍ଞ ଓ କାଳିସୀମାନଙ୍କ ନୃତ୍ୟ ମନ୍ଦିର ପରିବେଶକୁ ଅଧିକ ଚଳଚଞ୍ଚଳ କରିଥିଲା। ଧୁଆ ସାଙ୍ଗକୁ ଢୋଲ ବାଜଣାରେ କାଳିସୀମାନଙ୍କ ବେତ ଧରି ଉନ୍ମୁକ୍ତ ନାଚ ଦେଖିବା ପାଇଁ ଦିନ ତମାମ ମନ୍ଦିର ପରିସରରେ ଲୋକାରଣ୍ୟ ହୋଇଥିଲା। ହଜାର ହଜାର ଦେଖଣାହାରୀଙ୍କ ସହ ଶ୍ରଦ୍ଧାଳୁମାନଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ପରମ୍ପରା ଏଠାରେ ପାଖାପାଖି 100 ବର୍ଷ ହେବ ପାଳନ କରାଯାଇଥିବା ଜଣାପଡ଼ିଛି। ଏଠି ଆଗରୁ ବାପା ପଡ଼ୁଥିଲେ, ବାପା ଥିଲେ ମୋତେ ଠାକୁର ବିଶ୍ରାମ ହେଲେ, ମୁଁ ଆଜି 28 ବର୍ଷ ହେଲା ମୋତେ ଠାକୁର ବିଶ୍ରାମ ହେଉଛନ୍ତି। ଆଉ ମୋର ମୋର ଏ ମାଆଙ୍କର ସାତ ଭଉଣୀ ନାକେ ଆସି ଏଠିକି ଏଇ ପର୍ବର ଆସନ୍ତି। ପରମ୍ପରା ମାନେ ଆଗରୁ ମାନେ ରହିଯାଇଛି ଗୋଟେ, ମାନେ ଠାକୁର ସ୍ଥାପନରେ ଏଠି କୌଣସି ବିପଦ, ଠାକୁରଙ୍କର ମାଆଙ୍କ ଦୟାରୁ ଆମ ଏଇ ଚାରିପାଖ ଏରିଆର କୌଣସି ବିପଦ ହୁଏନି। ଇଏ ମେଳା ଏକ ଐତିହାସିକ ମେଳା, ଏଇଟା ଗୋଟେ ଐତିହାସିକ ଗଣପର୍ବ ସହିତ ସମାନ। ଏହା 100 ବର୍ଷର, ଏଇଟା ଆମ ଛୁଆଟ ବେଳୁ ତା ପୂର୍ବରୁ ଆମେ ଜେଜେବାପା ପର୍ଯ୍ୟନ୍ତ ଏହି ଅନୁଷ୍ଠାନ କରିଆସୁଥିଲେ, ଏବଂ ଆମର ସ୍ଥାନୀୟ ଲୋକମାନେ ଏ ପଞ୍ଚାୟତର ଲୋକମାନେ ପାଖ ଅଞ୍ଚଳ ଲୋକମାନେ ସମସ୍ତେ ମେଳାରେ ଭାଗ ନିଅନ୍ତି। ସେହିପରି ଏହି ମକର ମେଳାରେ 4 ଦିନ ଧରି ଯାତ୍ରା ସାଙ୍ଗକୁ ପସରା ମେଲାନ୍ତି ବହୁ ଦୋକାନୀ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରାତିରେ ଅପେରା ମେଳାର ମଜା ନିଅନ୍ତି ଦର୍ଶକମାନେ। ଏହି ଶକ୍ତିପୀଠଟି ପ୍ରାକୃତିକ ପରିବେଶ ମଧ୍ୟରେ ବହୁ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଥିଲା ବେଳେ ମାଙ୍କ ପୀଠ ନିକଟରେ ପ୍ରଭାବିତ କପାଳି ନଦୀ ଭକ୍ତଙ୍କୁ ବହୁ ପାଖକୁ ଡାକି ଆଣିଥାଏ। ଏଠାକୁ ଆସିଥିବା ଭକ୍ତମାନେ ଆସି ସେମାନଙ୍କର ମାନସିକ ପୂରଣ କରିଥାନ୍ତି। ଯେଉଁମାନଙ୍କର ମାନସିକ ପୂରଣ ହୋଇଥାଏ ସେମାନେ ମା କ୍ଷେତ୍ରବାସୀଙ୍କଠାରେ ମାଟି ଘୋଡ଼ା ଦାନ କରିବା ସହ ମାଙ୍କୁ ଦର୍ଶନ ଦେଇଥାନ୍ତି। ଆମର କ୍ଷେତ୍ରବାସୀ ମକର ମେଳା ବହୁତ ଦିନରେ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଏଠିକି ବହୁତ ଶ୍ରଦ୍ଧାଳୁମାନେ ଭକ୍ତି ସହିତ ଆସନ୍ତି, ମାଙ୍କର ଏଠି ମନସ୍କାମନା ପୂରଣ ହୁଏ। ଆଉ 4-5 ଦିନ ଧରି ଯାତ୍ରା ବି ହୁଏ, ଆର୍ ମେଳା ବି ବହୁତ ଧୁମଧାମରେ ପାଳନ କରାଯାଏ। ମୋର ଏକ୍ଜାମ୍ ଯେହେତୁ ଚାଲିଛି, ମୋର ଗ୍ୟାପ୍ ଅଛି, ମୁଁ ସେଠି ବୁଲିବା ପାଇଁ ଆସିଛି, କାହିଁକିନା ମକରରେ ଏତେ ଏନ୍ଜୟ କରେ ଯେ ସେ ପରୀକ୍ଷା ବି ମାନେ ଗୋଲି ମାର ଆସିବାକୁ ମାନେ ଯାହା ମାନେ ବାଧ୍ୟ କଲା ମେଳାଟ। ଆଜି କମ୍ ପଡ଼େ ମାନେ କାଲି ଆଉ ତାପରେ ବହୁତ ସାରା ପଡ଼େ। ଆଜି ଦାସୀଟା ହେଉଛି ମେନ୍, ଆମେ ସେ ଦାସୀ ଦେଖିବା ପାଇଁ ଆସିଥିଲୁ, ଆଉ ମାଆଙ୍କୁ ଦର୍ଶନ କଲୁ, ଆଉ ତାପରେ ବୁଲୁଥିଲୁ। ତେବେ ଏହି ମକର ମେଳାକୁ ନେଇ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଭରି ରହିଛି। ଶାନ୍ତି ଶୃଙ୍ଖଳା ସହିତ ସାରିବା ପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।